जोड़े बाहर सुनी मुझे जानी पाऊँ जोड़े साप पा गोटे मरी जाइछि ना कोन गोटे मरी जाइछि जळीति काटियो धरि ए टुल्लू काटी दो से साहस्य लोग टुल्लू एटा मरी जाइछि तुम छाड़िया फेसबुक रे जा पचार कह चेंग मुंड छोट कहीं नहीं छोट कहीं देले भल होता ना देहरा काटे दे काढ़ी जाओ ये आठगड़ इच्छापुर आर्मी वाला मकर ध्वज सेठी जाल बसई एक अजगर साप को उद्धार कर ये बापुनी बाबू देखिए अनेल टे मुहाटा है तुम दीटा साप माँ और छुआ जोड़ा धरिछि एटा बंची जीव ना तो हाथ आड़ू आग काटी आसलुनी पटुनी तमर शुभ संकेत जाइलो हम कहलो बाहरला माने धन आगमन हबो हां सत्य रे बची जाओ से धरती आ कौन बंची सी ना धरती कोटे এইটা সেদিন সবাই কদলী ছুটি ଥିଲା ବିରାଟ ସବ ଦେଖୁଛ ହଁ ଆଖିରେ କେଟିଟା ଦଉଛି କି ପାଟିରେ ପଶି ଯାଇଛି ନାହିଁ ମାଛ କଣ୍ଟା ଖାଇ ଦେଇଛି ହଁ ମାଛ ଗୋଟା ବନ୍ଦ କର ଯେତେ ପକେଇବୁ ସେ ଆସିବୁ ତ ଦାନ୍ତରେ ପଇଛୁ ବୋଧେ ଦାନ୍ତରେ ଲାଗି ଯାଇଛି ମାଛ କଣ୍ଟା ଆଉ ଜାଲରେ ଲାଖିଲା ଆଉ ଜାଲ ବସିଥିଲା ନହେଲେ ଆକୁ ଡାକ ଏ ଯୋଉ ପତଣ୍ଡାର କ'ଣ ତା ନା ଏ ଯୋଉ ସାପକୁ କାମୁଡ଼ି ଖାଇ ଦେଇଥିଲା ତଳକୁ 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 ଗଦେଇକି ଡାକ ନହେଲେ ନାଗ ସାପଟାକୁ ଧରିକି ଚୁଚୁଛି ତା ବିଡ଼ି ଟୁପାଇଲା ତା ଖଇନି ଖୁଆଇଲା ତା ଜୀବ ନାଗ ସାପ ତଥାପି ବଞ୍ଚିଲା ତଥାପି ତାର କିଛି ହେଲାନି ତ ଚୋଟ ମାରିଥାଏ ମୋ ଶହେ ତାକୁ ଏ ତ ମାଇଲା ତଥାପି ସେ ବଞ୍ଚିଲା ମୁଁ କ'ଣ ମେଡିକାଲ ଯିବି ଆଜ୍ଞା ନିଶା ସେ ଏତେ ଗଞ୍ଜେଇ ଟାଣିଛି ଯେ ଗଞ୍ଜେଇ କ'ଣ ଇଏ ତ ସବୁ ମରିଯାଇଛି ଗୋଟେ ଜାଲରେ ବସେଇଛି ତମ ବିଲରେ ଗୋଟେ ବସେଇଛି ଛାଡ଼ି ଯାଇଛି ହାତରେ ପଡ଼ିଥିବ କାଟିଦେ ତ ଡାଇରେକ୍ଟ ହେଲେ କାଟିଦେବୁ ଆଉ ଜାଲ ଆଉ କ'ଣ ଏଠି ଆଗ ଜାଲ କାଟି ଚାଲେ ତା ଇଏଟା ବାହାରୁ ଏ ଜାଲରେ କାଟିଦେବ ଡର ଲାଗିବ ତାକୁ ଆଉ ଡର ଲାଗିବ ପଡ଼େ ଭୟ ଲାଗୁଛି ଏଇ ଯୋଉ ଡଙ୍କ ଗୁରା କାଢୁନୁ ବାହାରକୁ ଡଙ୍କଟା କାଟି ଦଉନ ପୁରା ପୁରା କାଟିଦିଅ ହେଇଯାଇଛି ତ ଭିତରେ
ରହ ତତେ କଟା ହେଇ କଢା ହଉଛି ମତେ କାହିଁ ହଉଛି? ସିଏ କେତେବେଳୁ ହଉନି ପଡ଼ିଲାଣି, ତାକୁ ସିଏ କେତେବେଳୁ ପଡ଼ିଲାଣି କେଜାଣି। କଷ୍ଟଟା ହଉନି। ଅବିକା ଆମେ ଟିକେ 3 ଦିନ ହେଲା ଖେଳିନେ, ନହେଲେ ବଲ ନିଶ୍ଚିନ୍ତ ଇଆଡ଼େ ଆଇଥାନ୍ତା। ସେ କୋଉ ଦିନ ପଇଲାଣି କେଜାଣି? ଆଇଥିଲେ କ'ଣ ହେଇଥାନ୍ତା? ଆମେ ଦେଖିଥାନ୍ତେ ଆଉ କ'ଣ, ତ ଜାଲରେ ଗୁଡ଼େଇ ହେଇକି। ଯାହାହେଲେ ତା ମୁହଁ ଆଗେ ଯଦି ବଲଟା ପଡ଼ିଥାନ୍ତା। ଆଉ ଆଜି ଦିନଟା ରହିଥିଲେ ମରିଥାନ୍ତା ଆଉ କ'ଣ। ନାଇଁ ସେ ବଞ୍ଚିବାର ଅଛି ତାର। ତା ଯୋଗ ଅଛି ବଞ୍ଚିବାରେ ଆଉ। ଆଗେ କି ହାତ ବନ୍ଦ ହେଇକି ଆସିବ କାଟିବ। ଯା ଯା କାଟ ଯା କାଟ କାଟ। ବନ୍ଦ କରିଦିଅ। ମୋବାଇଲଟା ଦଉନ। ବାହାରିବ ଆଉ। ଦେଖ କେମିତି ଯୋଉ ସେ ଇଏ କରୁଛନ୍ତି ବୋଲି ଦେଖ କେମିତି ଗାର ଗାର ସବୁ ପଡ଼ିଯାଇଛି ଏଥିରେ। ବଞ୍ଚିବାର ଯୋଗ ଅଛି ସେ ବଞ୍ଚିଲା। ଏ ତଳପଟୁ କାଟେ, ତଳପଟୁ କାଟେ। ଏ ତଳପଟୁ ସେଠୁ କାଟୁନି ବାହାରିଯିବ। ଏଇଠୁ ଆରେ ହେକର ଏତେ କାଟିଆ। ସେଟା ପୁରା ଉଡେଇ ଦବ ନା ସେଇଠୁ କାଟିକି। ହଁ ପିସଟା ପୁରା ଆଣ। ଆସୁନି କହିଛି ରେ, କହିଲା କଟୁନି କହିଛି। ଏଇଟା ବାହାର କରିଦିଅ। ଥାଉ ସେ ଡାଙ୍ଗରେ ଗୁରେଇ ହେଇକି ଥାଉ। ଆଉ ଗୋଟେ ସାପ ମରିକି ଶୁଖୁଆ ହେଇଯାଇଛି ଏଇଟା। ସେ ବି କୋଉଠି ଗୋଟେ ପଡ଼ିଛି ତାହେଲେ। ସେଇଟା ଚେଙ୍ଗଟା। ଇଏ ହେଇଥିବ ଚେଙ୍ଗଟାକୁ ଦେଖିକି ଇଏ ହେଇଛି। ପକରା ଭାଇ ହେଇ ଶୁଖୁଆ ସାପଟା କିଆ ଥୋଇଛ ଏଠି? କେତେ ସବୁ ଟାଇଟ୍ ହେଇଯାଇଛି ଦେଖୁଛ। ଗୁଡ଼େଇ ହେଇଛି ଆଉ ଟାଇଟ୍ ହବନି। ଛାଟି ପିଟି ହେଇଛି। ପଳେଇବ ବୋଲି ଭାବିଲା ବେଳକୁ ଇଏ ହେଇଯାଇଛି ଆଉ କ'ଣ ଖସି ଲାଞ୍ଜକୁ ସେ ନିଜେ କାମୁଡ଼ି ପକେଇଛି ଦେଖୁଛୁ। କାଠ ନାଗଲେ ମତେ ଅସୁବିଧା ବି ଲାଗେ, ବେଙ୍ଗରା ବି ଲାଗିଦେବା କିଛି ନାହିଁ। ଏଥର ଟିକେ ତାର ଜୀବ ଆଇଲା। ଦେଖ ଏଇ ଖଣ୍ଡ କେମିତି ଦେଇଥିଲେ ବାହାରେ ବାଡ଼େଇ ଦେଇଥିଲେ ଫୋପାଡ଼ି ଦେଇଥାନ୍ତେ, କ'ଣ କରିଥାନ୍ତେ? ଦେଖ ହେଇ ଖଣ୍ଡ କେମିତି ଦେଖାଯାଉଛି, ଏଇ ଖଣ୍ଡ କେମିତି ଦେଖାଯାଉଛି ଦେଖୁଛ। ଯାହାହେଲେ ବଞ୍ଚିବ ନା ବଞ୍ଚିବ ହେଲା ଆଉ। ସେଟା ସଫା କରିଦେଇଛି ନା ହେଇ ଯୋଉ ଲାଗିଛି। କ'ଣ ମଳି ନାଣି ଆଉ ଲାଗିନି ଦେଖିଲ ନା। ଏଇଟା ଆଉ ଲାଗିଛି ନା କ'ଣ କୋଉଠି? ହେଇ ଯୋଉଠୁ ଉପରୁ ଏଇ ଯୋଉଠୁ ମଝିରୁ ଯୋଉଠୁ କାଟୁଥିଲୁ ଦେଖେ। ହଁ ଠିକ୍ ଅଛି। ନାଇଁ ଠିକ୍ ଅଛି। ହଁ ଦାଗ ହେଇଯାଇଛି ଯେ କଷ୍ଟଟି ଦେଖୁନ। ଏଇପଟା କେମିତି ଦେଖାଯାଉଛି, ସେପଟା କେମିତି ଦେଖାଯାଉଛି। ହେଇଯାଇଛି ପା ଧାଇଁ ସାଇଁ ହେଇଗଲାଣି ସେ ଆଉ। ଥଳି କରିଛୁ ଗୋଟେ। ସେ କ'ଣ ହଲି ପାରିବନି। ସେ ନା ଟିକେ କୋଉଠି ଯାଇକି ଶୋଇବ। ନାଇଁ ନାଇଁ ବିଷ କହନ୍ତି ନାଜରେ ବିଷ। କଟୁଛି
କଇଁଚିର ପ୍ରବଳ ଦାଢ଼। କି କାଟ ସାପ ଗାଣ୍ଡି କଟୁଛି। କି ଜାଲ ଡାକିବା ହଁ ସେଥିପାଇଁ ନା ଇଞ୍ଜେକ୍ସନ୍ ଦେବ ସାପକୁ ନହେଲେ ଆମ ପାଖରେ ଅଛି ଯେଉଁ ପୋଲିଓ ଦି ବୁନ୍ଦା ଦେଇଦେଉନ ଖାଇକି ଯାଉ ନା କ'ଣ ଭିଟାମିନ୍ ଯୁକ୍ତ ଭିଟି ଗୋଟେ ଆଣି ଦେଉଛି ହାଲିଆ ସରୁ କଇଁଚି ନାହିଁ? ସରୁ କ'ଣ ଛୋଟିଆଟା ଭାଇ ଛୋଟିଆ ଦରକାର ଛୋଟିଆ ଛୋଟିଆଟା ଭଲ କଟିବ ନା। ତାକୁ ଏଇଟା ପୁରା କଷ୍ଟ ହେଉଛି। ଟିକେ ପାଣି ଜାଗା ଛାଡ଼ିବାକୁ ପଡ଼ିବ ସେ ଜାଲରେ ରହି ରହି ସେ ଟିକେ ଇଏ ହେଇଯାଇଛି। ଯାହା ହଉ ଭଗବାନ ଦୟାରୁ ସେ ବଞ୍ଚିଯିବ।